ରାଜ୍ୟ ରାଜନୀତିକୁ ଫେରିଲା ମାଗଣା ଚାଉଳ ପ୍ରସଙ୍ଗ। ନିର୍ବାଚନ ବେଳେ ଚାଉଳ ଶ୍ରେୟ ନେବାକୁ ନବୀନଙ୍କ ଷ୍ଟ୍ରାଟେଜି। ପ୍ରଚାର ମୈଦାନରେ ଚାଉଳ ପ୍ରସଙ୍ଗ ମୁଦ୍ଦା କଲେ ପାଣ୍ଡିଆନ। ମୋଦି ଚାଉଳକୁ ନବୀନ ଦେଇଥିବା କହି ମାଗିଲେ ଭୋଟ। ବିଜେପି ବାଲା କହୁଛନ୍ତି ଆମେ ଗରିବ ଲୋକଙ୍କୁ ଚାଉଳ ଦଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଟଙ୍କା ଚାଉଳ କୁ ଟଙ୍କିଆ ଚାଉଳ କଲେ, ତାପରେ ସେଇଟାକୁ ମାଗଣା ଚାଉଳ କଲେ। ବିଜେଡି ପ୍ରାର୍ଥୀ ପାଣ୍ଡିଆନଙ୍କ ପାଦ ଛୁଇଁ ମାରିଲେ ମୁଣ୍ଡିଆ। ପାଣ୍ଡିଆନଙ୍କ ମନ୍ତବ୍ୟ ପରେ ବର୍ଷିଲେ ବିଜେପିର ବରିଷ୍ଠ ନେତା। ମାଗଣା ଚାଉଳକୁ ନେଇ ପୁଣି ଥରେ ମିଛ ପ୍ରଚାର ଆରମ୍ଭ କରିଛି ବିଜେଡି। ଚାଉଳ ଶ୍ରେୟ ପାଇଁ ଝୋଟ ବ୍ୟାଗ୍ ଷ୍ଟ୍ରାଟେଜି ଫେଲ୍ ମାରିବା ପରେ ଭୋଟ ପୂର୍ବରୁ ମାଗଣା ଚାଉଳକୁ ନେଇ ମିଛ କହିବା ଆରମ୍ଭ କରିଛନ୍ତି ବିଜେଡି ନେତାଏ। ନୂଆ ନୂଆ କରି ବିଜେଡିର ପାୱାର ସେଣ୍ଟର ତଥା 2 ନମ୍ବର ନେତା ସାଜିଥିବା ବିକେ ପାଣ୍ଡିଆନ ମୋଦି ଚାଉଳକୁ ନବୀନ ଦେଇଥିବା କହି ମାଗିଛନ୍ତି ଭୋଟ। ମାଲକାନଗିରିର କାଲିମେଳାରେ ନିର୍ବାଚନ ପ୍ରଚାର ବେଳେ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରିବା ସହ ନବୀନ ମାଗଣା ଚାଉଳ ଦେଉଥିବା କଥା ଲୋକଙ୍କୁ କହିଥିଲେ, ଯାହାକୁ ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଛି ବିଜେପି। ପୂର୍ବତନ ରାଜ୍ୟ ସଭାପତି କହିଛନ୍ତି ରାଜ୍ୟର 3 କୋଟି 26 ଲକ୍ଷ ସମେତ ଦେଶର 80 କୋଟି ଲୋକଙ୍କୁ ମାଗଣା ଚାଉଳ ମିଳୁଛି। ବିଜେଡିର ନୂଆ ନେତା ଯିଏ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ସାଜିଛନ୍ତି, ସେ ଶ୍ରେୟ ପାଇଁ କାଙ୍ଗାଳିଆ ବିକଳିଆ ହେଉଛନ୍ତି। ଆଜିକାଲି କହୁଛନ୍ତି ଚାୱଲ ସ୍କିମ୍ କିଏ ଆରମ୍ଭ କଲେ ବୋଲିକି ବାଉ ବାଉ ନେଉଛନ୍ତି। ବିଶେଷ କରି ବିଜେପି ବାଲା କହୁଛନ୍ତି ଆମେ ଗରିବ ଲୋକଙ୍କୁ ଚାୱଲ ଦେଉଛୁ। ଆଜ୍ଞା 2008ରେ ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଲକାନଗିରି ମାଟିରୁ 2 ଟଙ୍କା ଚାୱଲ ଆରମ୍ଭ କଲେ। 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଟଙ୍କା ଚାୱଲ କୁ ଟଙ୍କିଆ ଚାୱଲ କଲେ, ତାପରେ ସେଇଟାକୁ ମାଗଣା ଚାୱଲ କଲେ। ବିଜୁ ଜନତା ଦଳର ନୂଆ ନେତା ଯିଏ ଗୁମାସ୍ତା ସାଜିଛନ୍ତି ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର, ସିଏ ଶ୍ରେୟ ପାଇଁ କାଙ୍ଗାଳିଆ ବିକଳିଆ ହେଉଛନ୍ତି, କିନ୍ତୁ ଲୋକ ସବୁ ଜାଣିଛନ୍ତି। ସେପଟେ ତଥ୍ୟ କହୁଛି ମାତ୍ର 9 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଇ 3 କୋଟି 26 ଲକ୍ଷଙ୍କୁ ଚାଉଳ ଦେବାର ଶ୍ରେୟ ନେବାକୁ ମିଛକୁ ସାହାରା କରିଛି ବିଜେଡି। ରାଜ୍ୟ ଖାଦ୍ୟ ସୁରକ୍ଷାର ସ୍ଥିତି ଏମିତି ହୋଇଛି ଯେ 25 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବାକୁ ଘୋଷଣା କରାଯାଇଥିବା ବେଳେ ମିଳିଥିଲା ମାତ୍ର 18 ଲକ୍ଷ 32 ହଜାର ହିତାଧିକାରୀଙ୍କୁ, ଯାହା ବର୍ତ୍ତମାନ 9 ଲକ୍ଷରେ ଆସି ପହଞ୍ଚିଛି। ନବୀନ ବାବୁ କେବଳ ବ୍ୟାଗ୍, ଜୁଟ୍ ବ୍ୟାଗ୍ ଦେଇକି ତାର ଶ୍ରେୟ ନେବା ପାଇଁ ବସିଛନ୍ତି। ଲୋକ ଆଗାମୀ ଦିନରେ ତାକୁ ଜବାବ ଦେବେ। ଓଡ଼ିଶାବାସୀ ସବୁ ଜାଣିଛନ୍ତି, ପବ୍ଲିକ ସବୁ ଜାଣତା ହେ, ଭୋଟର ସବୁ ଜାଣତା ହେ। ଅନ୍ୟପଟେ ଭୋଟ ପାଇଁ ମିଛ ପ୍ରତିଶ୍ରୁତି ଦେବାରେ କିପରି ବିଜେଡି ମୁଖିଆ ଓ ତାଙ୍କ ଗୁମାସ୍ତା ମାହିର, ତାର ଉଦାହରଣ ଦେଖିବାକୁ ମିଳିଛି ପାଣ୍ଡିଆନଙ୍କ କାଲିମେଳା ସଭାରେ। କାଲିମେଳା ନିର୍ବାଚନୀ ସଭାରେ ଭୋଟରଙ୍କୁ ଭୁଆଁ ବୁଲାଇ ମିଛ ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ। ନିର୍ବାଚନୀ ସଭାରେ ଲୋକଙ୍କ ଠାରୁ ଦରଖାସ୍ତ ଆଣିବା ସହ 7 ଦିନ 15 ଦିନ ଓ ମାସେ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ। ପ୍ରଶ୍ନ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ରହିଛି, ଏଭଳି ସ୍ଥିତିରେ ଲୋକଙ୍କଠୁ ଦରଖାସ୍ତ ଗ୍ରହଣ ତୁରନ୍ତ ସମାଧାନ କରାଯିବାର ପ୍ରତିଶ୍ରୁତି ପାଣ୍ଡିଆନଙ୍କ ମିଛକୁ ପଦାରେ ପକାଇ ଦେଇଛି। ପ୍ରଶ୍ନ, ସରଳ ଆଦିବାସୀଙ୍କୁ ବୋକା ଭାବୁଛନ୍ତି କି ପାଣ୍ଡିଆନ? ଭୋଟ ପାଇଁ ଆଦିବାସୀଙ୍କୁ କାହିଁକି ମିଛ ପ୍ରତିଶ୍ରୁତି ଦେଇ ଠକୁଛନ୍ତି ଭୈରବ ପାଣ୍ଡିଆନ? ବା ଆଜି ମୁଁ ଯୋଉ ବି ପାଇଛି, ଆପଣମାନେ ମନେ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମ୍ମାନ ସହିତ ଆପଣଙ୍କର ଦରଖାସ୍ତକୁ ବିଚାର କରିବେ। 7 ଦିନ 15 ଦିନ ମାସ ଭିତରେ ସେ ଦରଖାସ୍ତ ସବୁକୁ ସମାଧାନ କରିବେ ଏବଂ ଆପଣମାନଙ୍କୁ ଖୁସି ଖବର ଦେବେ। କେବଳ ଚାଉଳ ନୁହେଁ, ଏଭଳି ଅନେକ ଯୋଜନାରେ ରାଜ୍ୟର ମୋହର ମାରି ଶ୍ରେୟ ନେବାକୁ ବିଜେଡି ବହୁ ପୂର୍ବରୁ କରିଥିବା ଷଡ଼ଯନ୍ତ୍ର ରହିଛି ପର୍ଦ୍ଦାଫାସ। ଆବାସ ଯୋଜନା, କିସାନ ସମ୍ମାନ ନିଧି ଭଳି ଅନେକ କେନ୍ଦ୍ରୀୟ ସ୍କିମ୍ରେ ରାଜ୍ୟର ମୋହର ଲଗାଇ ଶ୍ରେୟ ନେବାକୁ କରାଯାଉଛି ଷଡ଼ଯନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।